ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା କୋଇଲେଖା ଗଛ ବିଷୟରେ ଏବଂ ଏହାର କେଉଁ ଭାଷାରେ, ବଙ୍ଗଳାରେ ୟାକୁ କୁଲେକାଣ୍ଟ, କୁଲେଖାଡ଼ା ଏବଂ ସୁଲମର୍ଦ୍ଧନ, ହିନ୍ଦୀରେ କୋଲେୟା, କୋଲିଲା ବିଖର, ତେଲେଙ୍ଗାନାରେ ଗୋଟି ଚେଟୁ, ଗୋଲିମିଟେଡେଟୁ ଏବଂ ଇଂରାଜୀରେ ଲଙ୍ଗଲିଉଡ଼ି ଏବଂ ବାରଲାରିଆ, ସଂସ୍କୃତରେ ଇକ୍ଷୁଗନ୍ଧା, କାଣ୍ଡେସୁ, ଇକ୍ଷୁରସ, କ୍ଷୀରୁ, ଶୃଗାଳୀ, ସୁରକ, ଶୃଗାଳଘଣ୍ଟା, ବଜ୍ରାଶ୍ରୀ, ବଜ୍ରକଣ୍ଟକ, ବଜ୍ର, ଶୃଙ୍ଖଳା, ଶୃଙ୍ଖଳିକା, ଇକ୍ଷୁରଖ, ପକୁକ୍ଷଣା, ପିଛଳା, ଇକ୍ଷୁ, ଇକ୍ଷୁବାଳିକା ଏବଂ ମାଖୁରେଣା, ତାଳମାଖଣା। ଛୋଟ ଗଛ, ବିଲ ଏବଂ ପାଣି କୂଳରେ ହୁଏ। ପାକଳ ହେଲେ ଗଣ୍ଠିରେ ଫୁଲ ଏବଂ ଫଳ। ପୋକ ଶୁଷ୍କ ହେଲେ ତହିଁରୁ କ୍ଷୁଦ୍ର ମଞ୍ଜି ବାହାରେ। ଧଳା ଏବଂ ନାଲି ଦୁଇ ପ୍ରକାର। ନାଲି ଗଛରେ ନାଲି ଏବଂ ଧଳା ଗଛରେ ଧଳା ଫୁଲ ଫୁଟେ। ନାଲି ଅପେକ୍ଷା ଧଳା ଗଛର ଗୁଣ ଅଧିକ। ଏବେ ଗୁଣ ବିଷୟରେ ଜାଣିବା। ଅମ୍ଳ, ମଧୁର, ତିକ୍ତ, ଶୀତବୀର୍ଯ୍ୟ, ବଳ, ବର୍ଣ୍ଣ, ଶୁକ୍ରବର୍ଦ୍ଧକ, ପିତ୍ତଜନକ, ରୁଚିକାରକ, ଶୋଥ, ଆମବାତ, ଅସ୍ମରୀ, ବାତରୋଗ, ତୃଷ୍ଣା, ପିତାତିସାର, ପାଣ୍ଡୁ, କାମଳ, ଶୁକ୍ର ବିକୃତି, ଶୁକ୍ର କ୍ଷୀଣ, ଶୁକ୍ର ତାରଲ୍ୟ, ସ୍ତ୍ରୀଙ୍କ ଗର୍ଭରୋଗ ନାଶକ। ମାତ୍ର 1 ଗ୍ରାମରୁ 6 ଗ୍ରାମ ଅବସ୍ଥାନୁସାରେ। ପତ୍ରରସ ମହୁ ସହ 7 ପାନରେ କୃମି ନାଶ ହୋଇଥାଏ। ପାଣ୍ଡୁ ଏବଂ କାମଳ ମଧ୍ୟ ନାଶ ହୋଇଥାଏ। ପତ୍ର କୁଟି ଚୂର୍ଣ୍ଣ ମରିଚ ଗୁଣ୍ଡା ସମଭାଗ ସହ 7ରୁ 8 ପାନରେ ଆମବାତ ମଧ୍ୟ ଭଲ ହୋଇଥାଏ। ବାତରକ୍ତ, ଅସ୍ମରୀ, ଶୋଥ ନାଶ ମଧ୍ୟ ହୁଏ। ଏହାର ମଞ୍ଜି ଚୂର୍ଣ୍ଣ କଞ୍ଚା ବା ସିଝା ଯେକୌଣସି ଗାଈ କ୍ଷୀର ସହ 7 ପାନ ସେବନରେ ଶୁକ୍ର ତାରଲ୍ୟ, ଶୁକ୍ରକ୍ଷୟ, ଶୁକ୍ର ବିକୃତି, ଇନ୍ଦ୍ରିୟ କ୍ଷୀଣତା ମଧ୍ୟ ଭଲ ହୋଇଥାଏ। ସୁସ୍ଥ ଲୋକର ସେବନରେ ବଳ, ବର୍ଣ୍ଣ, କ୍ଳାନ୍ତି, ଶୁକ୍ର ଦିନୁ ଦିନୁ ବର୍ଦ୍ଧନ, ବଜୀକରଣ, ଫଳ ଲାଭ ହୋଇଥାଏ। କୋଇଲିଖିଆ ମଣ୍ଡି ଓ ବାଳ, ଶିମୁଳି, ଶତାବରୀ, ଭୂଇଁକଖାରୁ, ଅଶ୍ୱଗନ୍ଧା ସମଭାବ ଚୂର୍ଣ୍ଣ କରି ସବୁ ଦ୍ରବ୍ୟର 4 ଗୁଣ ମିଶ୍ରିଗୁଣ୍ଡ ଚୂର୍ଣ୍ଣ ଦେଇ ଦିନକୁ 6 ଗ୍ରାମ ମୋଦକ ବାନ୍ଧି ଗାଈ କ୍ଷୀରରେ କିଛି ଦିନ ସେବନ କଲେ ମଧ୍ୟ ରୋଗ ଭଲ ହୋଇଥାଏ। ରୂପ, ବର୍ଣ୍ଣ, କ୍ଳାନ୍ତି, ତେଜ ଏବଂ ସ୍ୱାସ୍ଥ୍ୟ ଶକ୍ତି ମଧ୍ୟ ବଢ଼ିଥାଏ। ଅବାଳ ବୃଦ୍ଧ ବନିତା ଖାଇପାରିବେ। ସ୍ତ୍ରୀର ଉତ୍ପାଦିକା ଶକ୍ତି ମଧ୍ୟ ବଢ଼ିଥାଏ। ଏହା ଆମ ରାଜ୍ୟର ସବୁଆଡ଼ ପାଣି କୂଳରେ ବୁଦା ହୋଇ ଦେଖାଯାଏ। ଏହି ଗଛର ମୂଳ ସହିତ ସର୍ବାଙ୍ଗକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଏହାର ପତ୍ରରସ ଥରକେ 2 ଚାମଚ, ସର୍ବାଙ୍ଗ ଚୂର୍ଣ୍ଣ 1ରୁ 2 ଚାମଚ, ମଞ୍ଜି ଚୂର୍ଣ୍ଣ ଅଧ ଚାମଚ ଖିଆଯାଏ। ଏହା ବଳବୁଦ୍ଧି କାରକ, ଶୁକ୍ରକାରକ, ଆମବାତ, ଆଣ୍ଠୁଗଣ୍ଠି ଫୁଲା, ପିତ୍ତ, ଝାଡ଼ା, ପାଣ୍ଡୁକମଳ, ଜଣ୍ଡିସ୍, କୃମି, ବାତରକ୍ତ, ବ୍ରଣ, ମୂତ୍ରାଶୟରେ ପଥର, ଅଣ୍ଟାବିନ୍ଧା, ପ୍ରସବ ବେଦନାରେ ଏକ ଉତ୍ତମ ଔଷଧ। କୋଇଲିଖିଆ ପତ୍ର ରସରେ ଅଳ୍ପ ମହୁ ମିଶାଇ ସକାଳେ ସନ୍ଧ୍ୟାରେ ଖାଇଲେ ଅସାଧ୍ୟ ଜଣ୍ଡିସ୍ ଓ କୃମି ରୋଗ ମଧ୍ୟ ଭଲ ହୋଇଥାଏ। କୋଇଲିଖିଆ ପତ୍ର ରସ ସହିତ ଗୋଲିମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ବାତରକ୍ତ ଭଲ ହୁଏ ଏବଂ ରକ୍ତଚାପ ମଧ୍ୟ ଭଲ ହୋଇଥାଏ। କୋଇଲିଖିଆ ପତ୍ର ରସ ସହିତ ମହୁ ମିଶାଇ ଖାଇଲେ ଭଗନ୍ଦର ମଧ୍ୟ ଭଲ ହୋଇଥାଏ। ପ୍ରସବ ବେଦନା ସମୟରେ କୋଇଲିଖିଆ ଚେର ଚିନି ସହିତ ଖଣ୍ଡେ ଯାକି ଧୀରେ ଧୀରେ ସେହି ରସକୁ ଢୋକିଲେ ସୁଖରେ ପ୍ରସବ ମଧ୍ୟ ହୋଇଥାଏ। କୋଇଲିଖିଆ ମୂଳ ସିଝା ପାଚନ 3 ଚାମଚ ମାତ୍ରାରେ ଖାଇଲେ ଅନିଦ୍ରା ରୋଗର ସୁଖ ନିଦ୍ରା ହୋଇଥାଏ। ଏହା ଅଗିଆ ବାତକୁ ମଧ୍ୟ ଭଲ କରିଥାଏ। କୋଇଲିଖିଆ ମଞ୍ଜିକୁ ବାଟି ଉଷୁମ କରି ଅଣ୍ଟାରେ ଲେପ ଦେଲେ ଅଣ୍ଟା ବିନ୍ଧା ମଧ୍ୟ ଭଲ ହୋଇଥାଏ। ଥାଏ।